ନିର୍ବାଚନର ବର୍ଷେ ପୂର୍ବରୁ ଲୋକଙ୍କୁ ଆସ୍ଥା ଭାଜନ ହେବାକୁ କନକ ବର୍ଦ୍ଧନ ତିଆରି କରିଛନ୍ତି ରାଜନୈତିକ ଖସଡ଼ା ମିଶନ 2014। ଗାଁ ଗାଁରେ ସଭା, ସହର ବଜାରରେ ଶୋଭାଯାତ୍ରା, ନୂଆ ଟିମ୍ ଲିଡର, ନୂଆ ସ୍ପିରିଟ୍, ସାଥିରେ ରହୁଛନ୍ତି ଦଳର ଟାଣୁଆ ନେତା। ରାଜ୍ୟ ବିଜେପିର ମୁଖିଆ ଦାୟିତ୍ୱ ନେବା ପରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ଆରମ୍ଭ ହୋଇଥିଲା କେଭିଙ୍କ ଫେଜ୍ ୱାନ୍ ଯାତ୍ରା, ସରିଥିଲା କନ୍ଧମାଳର ଚକାପାଦରେ। କଳାହାଣ୍ଡି, ନବରଙ୍ଗପୁର, ଜୟପୁର, ମାଲକାନଗିରି, ରାୟଗଡ଼ା ଓ ଗଜପତି ଭଳି ଆଦିବାସୀ ବହୁଳ ଜିଲ୍ଲା ବୁଲିବା ପରେ କେଭି ପହଞ୍ଚିବେ ଗଞ୍ଜାମ ଜିଲ୍ଲାରେ। ତେବେ ଏଥର ଫୋକସ୍ ଆଦିବାସୀ। ଏପ୍ରିଲ ପହିଲାରୁ ଆରମ୍ଭ ହୋଇଛି କେଭିଙ୍କ ଟୁର୍। ତୃଣମୂଳ ସ୍ତରର କର୍ମୀ, ନେତା ଓ ଜନସାଧାରଣଙ୍କୁ ଭେଟୁଛନ୍ତି, ଆଉ ଏ ମାସ ଶେଷ ବେଳକୁ ଗଠନ ହେବ ନୂଆ ଟିମ୍।